ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଜଜାତି ପ୍ରଧାନ। ଦୀର୍ଘ 50 ବର୍ଷ ଧରି ଜଣେ ରେଡିଓ ମେକାନିକ ଭାବେ ସମଗ୍ର ଅଞ୍ଚଳରେ ତାଙ୍କର ରହିଛି ସୁଖ୍ୟାତି। 90 ଦଶକରେ ରେଡିଓର ଆଦର କମିବା ସହ ରେଡିଓ ମେକାନିକ ଅନ୍ୟାନ୍ୟ କାମଧନ୍ଦା କଲେ, ହେଲେ ଜଜାତି ରେଡିଓ ସଜାଡ଼ିବା କାମ ଜାରି ରଖିଲେ। ଆଉ ଆଜି ବି ସେ ରେଡିଓ ସଜାଡ଼ୁଛନ୍ତି। ଜିଲ୍ଲା ଓ ରାଜ୍ୟ ବାହାରୁ ଲୋକେ ରେଡିଓ ସଜାଡ଼ିବା ପାଇଁ ଜଜାତିଙ୍କ ଉପରେ ନିର୍ଭର କରୁଛନ୍ତି। ଜଜାତିଙ୍କୁ ଦୂରସଞ୍ଚାର ବିଭାଗ ମଧ୍ୟ ଜଣେ ଭଲ ରେଡିଓ କାରିଗରର ମାନ୍ୟତା ଦେଇଛି। ବର୍ତ୍ତମାନ ତ ବହୁତ ଭଲ ଭାବେ ଚାଲିଛି ବି, ଏଛନ୍ତି ରେଡିଓର ଡିମାଣ୍ଡ ଆଉ ଟିକେ ବଢ଼ିଯାଉଛି ଧୀରେ ଧୀରେ କରି। ଏ ମୋଦିର ଯେନ୍ ମନ୍ କି ବାତ୍ ଯେନ୍ ଆସିଲା ସେ ସମୟ ତ ଆଉ ଟିକେ ବି ଇଣ୍ଟରେଷ୍ଟେଡ଼୍ ହେଇଯାଇଛନ୍ ଲୋକମାନେ। ଆଉ ନଦୀ ଯେନ୍ ଅଛେ ଯେନ୍ ପ୍ରତିକ୍ରିୟା ମାନକେ ଡଙ୍ଗା ବାଲେ ଅଛନ୍ ସେମାନେ ବି ବହୁତ ପସନ୍ଦ କରୁଛନ୍। ପରିବର୍ତ୍ତିତ ପରିସ୍ଥିତିରେ ସିନା ଅନ୍ୟାନ୍ୟ ମାଧ୍ୟମର ଆଦର ବଢ଼ିଲା, ହେଲେ ବାତ୍ୟା ଫନି ବେଳେ ବିଦ୍ୟୁତ ସରବରାହ ନଥିବା ବେଳେ ରେଡିଓ ମାଧ୍ୟମରେ ଲୋକେ ସୂଚନା ପାଇଥିଲେ। ଯେତେ ଯାହା ହେଲେ ସୁଦ୍ଧା ଆଜି ବି ରେଡିଓ ଶୁଣୁଥିବା ଲୋକ ଅଛନ୍ତି, ତେଣୁ ଜଜାତି ନିୟମିତ କାମ ପାଉଛନ୍ତି। ଜୟାତି ପ୍ରଧାନଙ୍କ ବିଷୟରେ ଏତିକି କହିବି, ଆମେ ଛୋଟବେଳୁ ଦେଖି ଆସୁଛୁ ସେ ଗୋଟେ ଭଲ ରେଡିଓ ମିସ୍ତ୍ରୀ, ଯାହା ତାଙ୍କର ଇଭିନ୍ ଆମ ଝାରସୁଗୁଡ଼ା ନୁହଁ ନିକଟତମ ସୁନ୍ଦରଗଡ଼ ଜିଲ୍ଲା ଓ ଛତିଶଗଡ଼ରୁ ଲୋକଙ୍କ ପାଇଁ ଆସିକି ତାଙ୍କୁ ରେଡିଓ ମରାମତି କରନ୍ତି। ନିକଟରେ ଯେଉଁ ଘଟିଯାଇଥିବା ଫଣି ଘଟଣା ଆପଣ ନିଅନ୍ତୁ, ଯେତେବେଳେ ଇଲେକ୍ଟ୍ରି ନଥିଲା, ବିଦ୍ୟୁତ ନଥିଲା, କଟିଯାଇଥିଲା ବାତ୍ୟାରେ, ସେତେବେଳେ ଗୋଟିଏ ମାତ୍ର ସାହାରା ଥିଲା ଲୋକଙ୍କୁ ସୂଚନା ଦେବା ପାଇଁ, ସେଇଟା ହେଉଛି ରେଡିଓ। ତ ରେଡିଓର ଯେଉଁ ଗୋଟେ ସୋସିଆଲ ଭ୍ୟାଲ୍ୟୁ ଅଛି, ଯେଉଁ ସାମାଜିକ ମୂଲ୍ୟବୋଧ ଅଛି, ସେ ଠିକ୍ ଭାବରେ ଠିକ୍ କାମ କରିଛି ବୋଲି ଆମେ ଅନୁମାନ କରୁଛୁ। ଯେଉଁ ମର୍ଫି କମ୍ପାନୀ ବନାଉଥିଲା, ଯେଉଁ ଫିଲିପ୍ସ ହେଲେ ବନାଉଥିଲେ, ସେଗୁଡ଼ା ଆଉ ନାହିଁ। ତାକୁ ବନେଇବା ପାଇଁ ଗୋଟେ ଲୋକ ଅଛନ୍ତି ଯିଏକି ବେଲପାହାଡ଼ ରହନ୍ତି, ଜୟାଦି ପ୍ରଧାନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି 50 ବର୍ଷ ଧରି ଦୀର୍ଘ ଏଇ ରେଡିଓ କାର୍ଯ୍ୟ ମାନେ ତିଆରି କରିବା, ତାକୁ ମରାମତି କରିବା କାର୍ଯ୍ୟକ୍ରମ ରହିଛନ୍ତି। ଇଭେନ୍ ତାଙ୍କ ପାଖରେ ପୁରୁଣା କଡ଼ ଫଡ଼ ଏସବୁ ଜିନିଷ ସେ ବନାଉଛନ୍ତି, ତାଙ୍କର ଏଇ କଳାକୁ ସେ ବଞ୍ଚେଇ ରଖିବା ସାଙ୍ଗେ ସାଙ୍ଗେ ତାଙ୍କ ପେଟ ପାଟଣାକୁ ବଞ୍ଚେଇଛନ୍ତି। ଏବଂ ଏଇ ବଞ୍ଚେଇବା ଦ୍ୱାରା ଯେଉଁଠି ବି ରେଡିଓ ଯେଉଁ ମରାମତି ପାଇଁ ଯେଉଁ ଆସୁଛନ୍ତି ତାଙ୍କଠୁ ସେ କାମ ପାଇପାରୁଛନ୍ତି, ତାଙ୍କୁ ସେଥିପାଇଁ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଜଣାଉଛି।